ନମସ୍କାର, ମୋ ନାଁ ମୋନାଲିସା ଜେନା। ମୁଁ ଆମ ଛୋଟ ଛୋଟ ପିଲାମାନଙ୍କ ପାଇଁକି ଛୋଟ ଛୋଟ ଗଳ୍ପ ମାଧ୍ୟମରେ କିଛି ବାର୍ତ୍ତା ଦେବାକୁ ଚାହେଁ। ପିଲାମାନଙ୍କୁ କିଛି ପିଲାମାନଙ୍କୁ ଛୋଟ ଗଳ୍ପ ବହୁତ ଭଲ ଲାଗେ। ଯଦି ଛୋଟ ଗଳ୍ପ ମାଧ୍ୟମରେ ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇପାରୁଛି, ସେମାନେ କିଛି ଶିଖିପାରୁଛନ୍ତି, ମୁଁ ସେ ବିଷୟରେ ବହୁତ ପ୍ରୟାସ କରୁଛି ମୋର। ଆଉ ପିଲାମାନଙ୍କୁ ଛୋଟ ଛୋଟ ଗଳ୍ପ। ତ ଆଜିର ଗଳ୍ପ ହେଉଛି ପରିଶ୍ରମର ଫଳ କେବେ ବୃଥା ଯାଏ ନା। ଆମେ ସମସ୍ତେ ଜାଣିଛେ ନା, ପରିଶ୍ରମର ଫଳ କେବେ ବି ବୃଥା ଯାଏ ନା। ଜାଣିଛନ୍ତି ନା ନାଇଁ ପିଲାମାନେ? ଜାଣିଛଟି? ପରିଶ୍ରମ, ଯେବେ ଆମେ ପରିଶ୍ରମ କରିବା, ଯଦି ଠିକ୍ ବାଟରେ ପରିଶ୍ରମ କରୁଥିବା, ତାହେଲେ ଆମ ପରିଶ୍ରମ କେବେ ଯିବନି, କେବେ ବି ଯିବନି। ତ ତା ଉପରେ ନେଇ ଗୋଟେ ଛୋଟ ଗଳ୍ପଟିଏ ଶୁଣିବଟି? ସମସ୍ତେ ଶୁଣିବ ମୋ ଗଳ୍ପ ବିଷୟରେ। ଆଉ କେମିତି ଲାଗିଲା, ମୋତେ ନିହାତି ଭାବରେ ସେସବୁ କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କିଛି ଯଦି ଆଡ଼୍ ହେଇପାରିବ, ସେ ବିଷୟରେ କିଛି ଆମେ ଆଡ଼୍ କରିପାରିବା କି ତାକୁ କିଛି କରେକ୍ଟ କରିପାରିବା, ଆଉ କେମିତି ଭଲ ହେଇପାରିବ, ତ ଆପଣମାନଙ୍କର ସଜେସନ୍ ମୁଁ ନିହାତି ଦେବି। ଛୋଟ ପିଲାମାନେ ଯେତେବେଳେ ଅଝଟ ହେଉଛନ୍ତି, ଜିଦି କରୁଛନ୍ତି, ତ ମାଆ ମାନେ କ'ଣ କରୁଛନ୍ତି, ବାବାମାନେ କ'ଣ କରୁଛନ୍ତି? ବାଡ଼ଉଛନ୍ତି। ବାଡ଼େଇଲେ ପିଲା, ଛୋଟ ପିଲା ବଦଳିବ କି କେବେ? କେବେ ବି ବଦଳିବନି। ତ ପିଲାମାନଙ୍କୁ କ'ଣ ଦରକାର ନା ସ୍ନେହ, ଆଦର। ଆମେ ତାକୁ ଛୋଟ ଛୋଟ ଗଳ୍ପରେ କହି କେମିତି ଆମେ ତାଙ୍କୁ ମନ ମୋହି ପାରିବା। ତ ପରିଶ୍ରମର ଫଳ କେବେ ବି ବୃଥା ଯାଇନି। ଆଜି ଗଳ୍ପର ଆମର ଜଣେ ରାଜା ଅଛନ୍ତି, ଜଣେ ରାଣୀ ଅଛନ୍ତି। ରାଣୀଙ୍କ ମନରେ ପ୍ରଶ୍ନ ଆସୁଛି କି କ'ଣ? ରାଣୀଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ, ଆଉ ଭାଗ୍ୟରେ ଥିଲେ ଆମର ସବୁ ସେୟା ହେବ, ଯାହା ଆମ ଭାଗ୍ୟରେ ଲେଖା ଅଛି, ଯାହା ଆମେ ଜନ୍ମ ହେଲା ବେଳେ ଆମ ଭଗବାନ କପାଳରେ ଲେଖିକି ଦେଇଛନ୍ତି। କିନ୍ତୁ ରାଜାଙ୍କର ସବୁବେଳେ ଗୋଟିଏ କଥା ନା, ଆମେ ଯଦି ପରିଶ୍ରମ କରିବା, ନିଶ୍ଚିନ୍ତ ଭାବରେ ଫଳ ପାଇବା। ତ ରାଜା ଆଉ ରାଣୀଙ୍କ ଭିତରେ କଥା ମନାନ୍ତର ହେଇଛି, ମତାନ୍ତର ହେଇଛି। ରାଣୀ କହୁଛନ୍ତି ଗୋଟିଏ କଥା କ'ଣ ନା, ଆମ ଭାଗ୍ୟରେ ଥିଲେ ମିଳେ। ରାଜାଙ୍କର ଗୋଟିଏ କଥା କ'ଣ ନା, ଭାଗ୍ୟ ନୁହେଁ, ଭାଗ୍ୟ ମଣିଷ ହାତରେ। ମଣିଷ ଯଦି ପରିଶ୍ରମ କରିବ, ତା'ର ନିହାତି ଭାବରେ ଅବସ୍ଥା ବଦଳିଯିବ ଆଉ ସବୁ କଥା ଠିକ୍ ହେଇଯିବ। ତାହେଲେ ରାଜାଙ୍କର ରାଣୀଙ୍କର ଏ କଥା ଭିତରେ ରାଜାଙ୍କ ଦରବାରରେ ବହୁତ ବିଦ୍ୱାନ ଲୋକ ଅଛନ୍ତି, ମୁନି ଋଷିମାନେ ଅଛନ୍ତି। ତ ରାଜା ରାଣୀଙ୍କର ଏ କଥା କଟାକଟି ଯେ ବିଦ୍ୱାନ ଲୋକଙ୍କ ପାଖରେ ପହଞ୍ଚିଲା, ତାଙ୍କ ଭିତରେ ଥିବା ଜଣେ ମହାନ ବିଦ୍ୱାନ ବ୍ୟକ୍ତି କହିଲେ, ଆପଣମାନେ ଝଗଡ଼ା କରନ୍ତୁନି। ମୁଁ ଆପଣଙ୍କର ଗୋଟେ ଛୋଟ ପରୀକ୍ଷା କରିବି କାଲି ସକାଳକୁ। ଆପଣ ନିହାତି ଭାବରେ ସନ୍ଧ୍ୟାବେଳକୁ ତା'ର କ'ଣ ପାଇବେ ନା, ତା'ର ରେଜଲ୍ଟ ପାଇପାରିବେ। ଆପଣଙ୍କ ମନରେ ଥିବା ଯେଉଁ ଛୋଟ କିନ୍ତୁ, ସେଇଟା ଆପଣମାନେ ନିହାତି ଭାବରେ ଆପଣମାନେ କ'ଣ, ଆପଣମାନଙ୍କର ଦ୍ୱନ୍ଦ୍ୱ ଦୂର ହେଇପାରିବ, ରାଜା ଠିକ୍ କି ରାଣୀ ଠିକ୍। ତ ରାଣୀଙ୍କ ମନରେ ବହୁତ ଉତ୍ସାହ ହେଉଛି, ରାଜାଙ୍କ ମନରେ ବହୁତ ଉତ୍ସାହ ହେଉଛି। ରାଜା ରାଣୀଙ୍କର ଏଇ ଉତ୍ସାହ ଦେଖି ବିଧାନରେ କ'ଣ କଲେ ନା, ରାସ୍ତା ଉପରେ ଯେଉଁ ରାସ୍ତା ଯାଉଛି ରାଜାର ଦରବାରକୁ, ନଅରକୁ, ସେ ରାସ୍ତା ଉପରେ ଗୋଟେ ବଡ଼ ପଥର ରଖିଦେଲେ। ବଡ଼ ପଥର ରଖିଦେଲେ। ପଥର ତଳେ କ'ଣ ରଖିଲେ ନା, ପଥର ତଳେ ରଖିଲେ ସୁନା ଗହଣା, ବହୁତ ବଡ଼ ପଥର। କହିଲେ, ଏଇ ଯିଏ ପଥର ଉଠେଇବ, ଏ ସୁନା ଗହଣା ନେବ। ତାହେଲେ ସେ ପରିଶ୍ରମ କରି ପଥର ଉଠେଇବ, ତା ସାଙ୍ଗରେ ସୁନା। ରାଣୀ କହିଲେ, ନା, ଯାହା ଭାଗ୍ୟରେ ଥିବ ସେ ନେବ। ତ ଏମିତି ଦ୍ୱନ୍ଦ୍ୱ ଭିତରେ ରାସ୍ତାରେ ଥୁଆ ହେଇଛି। ବହୁତ ବାଟ ଯାଉଛନ୍ତି। କିଏ ତାକୁ ଗାଳି କରୁଛି, ସେ ପଥର କିଏ ଥୋଇଲା, କାହିଁ ଥୋଇଲା, ଏମିତି ବହୁତ ପ୍ରକାର ଗାଳି, ଏମିତି ବହୁତ ପ୍ରକାର କ୍ୱେଶ୍ଚିନ୍ ମାର୍କ ଆସୁଛି। ଏହାପରେ ପୁଣି କ'ଣ ହେଉଛି ନା, ରାଣୀଙ୍କ ମନରେ ଆସୁଛି, ସତେ ତ ଏଇ ଝରକା ପଟେ ରାଣୀ ବସି ଦେଖୁଛନ୍ତି କି ଆର ରେଜଲ୍ଟ କ'ଣ ହେବ। ବହୁତ ଲୋକ ଗାଳି, କେହି ପଥରକୁ ଉଠଉନାହାନ୍ତି। ରାଣୀ ଖାଲି ମନେ ମନେ ଡାକୁଥାନ୍ତି, ହେ ତମମାନେ କାହିଁ ଉଠଉନରେ, ହତଭାଗା ଗୁଡ଼ାକ, ଟିକେ ଉଠେଇ ଦିଅ। ଯଦି ଉଠେଇ ଦେବ, ତା ତଳେ ପଥର, ତା ତଳେ ସୁନା ଅଛି ତମମାନଙ୍କ ପାଇଁ। ହେଲେ କେମିତି ତମକୁ ଗୋଟେ ମୁନି ଋଷି ସେଠି ସେପଟେ ଗୋଟେ ବାଟ ହେଇଗଲେ, ସେପଟେ ଛୋଟ ପିଲା ଗଲେ, ସେପଟେ ସମସ୍ତେ ଯାଉଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି, କିନ୍ତୁ କେହି ସେ ପଥରକୁ କେବେ ଉଠଉନାହାନ୍ତି। ସମସ୍ତେ ପଥରକୁ ଆଡ଼େଇ ପଳାଉଛନ୍ତି। ତ ସେ ବାଟରେ ଗଲାବେଳେ ଗୋଟେ ଛୋଟ ପିଲାଟି କ'ଣ ହେଇଛି, ସେ ପଥର ବାଜି ଗଳି ପଡ଼ିଲା। ପଥର ବାଜି ଯେତେବେଳେ ଗଳି ପଡ଼ିଛି, ତାର କ'ଣ ହେଇଛି ନା, ଦେହରୁ ରକ୍ତ ବୋହି ଯାଉଛି। ତ ସେତିକି ସେ ସେଇ ଜିନିଷ ଦେଖୁଥିଲି କିଏ? ଜଣେ ମୁନି। ମୁନି କହିଲେ, ଆସି କହିଲେ, ଆରେ ବାବା, ଚାଲ ଆମେ। ବହୁତ ପିଲା ଖେଳି ଖେଳିକି ଆସୁଛନ୍ତି। ସନ୍ଧ୍ୟାବେଳ ହେଇଗଲାଣି, ଅନ୍ଧାର ଟିକେ ଜଷ୍ଟ ଅନ୍ଧାର ହେଇ ଆସୁଛି। ତ ମୁନି ଋଷିମାନେ, ମୁନି ଯିଏ ଥିଲେ, ମୁନି ଋଷି କହିଲେ, ଯଦି ମୁଁ ଏକା ଏଇ ପଥରକୁ କାଢ଼ିବି, ତାହେଲେ ଏ କାଢ଼ି ହେବ କି? ଏଥିରେ ଆମେ ସମସ୍ତେ କ'ଣ ହେଉଛି, ଅସୁବିଧା ଭୋଗୁଛୁ, କିନ୍ତୁ ତାକୁ କେହି କାଢ଼ୁନାହାନ୍ତି। ମୁଁ ଆକୁ କାଢ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ସେ ବହୁତ ଯେହେତୁ ରୁଗ୍ଣ, ବୟସର ଅତିକ୍ରାନ୍ତ ତାଙ୍କୁ ହେଇଯାଇଛି, ବହୁତ ରୁଗ୍ଣ ହେଇଯାଇଛନ୍ତି। ସେ କ'ଣ କରୁଛନ୍ତି ନା କାଢ଼ି ପାରୁନାହାନ୍ତି। ତାହେଲେ କାଢ଼ୁଛନ୍ତି କିଏ? ନା ପିଲାମାନଙ୍କୁ ଲଗେଇ ଡାକି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି କାଢ଼ିବାକୁ ଚେଷ୍ଟା କରିଛନ୍ତି। ନା ସେ କିଏ ପଥର ରଖିଲା ତାକୁ ଦୋଷ ଦେଉଛନ୍ତି, ନା ଏ ପଥର ରହିଲା କାହିଁକି ତାକୁ ଦୋଷ ଦେଉଛନ୍ତି। କହୁଛନ୍ତି, ଆମେ ଏଠୁ ଯଦି ପଥର କାଢ଼ିଦେବା, ତାହେଲେ ସମସ୍ତେ ଏଥିରେ ଉପଭୋଗ ହେବେ, ସମସ୍ତେ ଖୁସିରେ ସାମିଲ ହେବେ, କେହି ଆଉ କାହାକୁ ଅସୁବିଧା ଭୋଗିବାକୁ ପଡ଼ିବନି। ତ ସେ ସମୟ ଭିତରେ ପଥର କଢ଼ା ହେଇଯାଇଛି ରାସ୍ତା ସାଇଡ଼୍କି। ତାପରେ କ'ଣ ହେଇଛି ନା ଦେଖୁଛନ୍ତି କ'ଣ ନା ଦେଖିଲେ ତା ତଳେ ଗୋଟେ ପୁଟୁଳିରେ କ'ଣ ବନ୍ଧା ହେଇଛି। ତାଙ୍କ ମନରେ, ଏଇଠି ପୁଟୁଳିରେ କ'ଣ ବନ୍ଧା ହେଇଛି? ପିଲାମାନଙ୍କୁ କହିଲେ। ସେଠୁ ପିଲାମାନେ ଖୋଲିଦେଲେ ପୁଟୁଳି, ଦେଖିଲେ ସେଥିରେ ସୁନା ମୁଦ୍ରା। କାହା ସୁନା ମୁଦ୍ରା? ନା ରାଜପ୍ରସାଦରେ ଥିବା ସୁନା ମୁଦ୍ରା। ରାଣୀଙ୍କ ମନ ପୁଣି ମୁନିଙ୍କ ମନକୁ ଆସିଲା। ପିଲାମାନେ କହୁଛନ୍ତି, ଆଉ କ'ଣ କରିବା? ସାଧୁବାନ ବ୍ୟକ୍ତି ଆପଣ କୁହନ୍ତୁ, କ'ଣ କରିବା ଏଇସବୁର? ନା ଆକୁ ନେଇ ଆମେ ରାଜାଙ୍କୁ ଦେବା, ଏଇ ରାଜାଙ୍କ ଘରର ସୁନା ମୁଦ୍ରାକୁ ରାଜା ଯାହା କରିବେ। ସେଠୁ ଡରି ଡରି ମୁନି ଆସୁଛନ୍ତି ରାଜାଙ୍କ ପାଖକୁ ସୁନା ମୁଦ୍ରା ନେଇକି। କହିଲେ, ଏମିତି ପଥର ଥୁଆ ହେଇଥିଲା, ମୁଁ ପିଲାଙ୍କୁ ଲଗେଇ କାଢ଼ିଲା, କୁଲା ତଳେ କିଏ ଲୁଚେଇ ତାକୁ ରଖିଦେଇଛି, ଚୋର ବୋଧେ ଲୁଚେଇ ରଖିଦେଇଛି, ନେଇପାରିନି, ସକାଳ ହେଇଛି। କିନ୍ତୁ ମୁଁ ଆକୁ ଚୋରି କରେନି, ଆପଣ ମୋତେ ଦଣ୍ଡ ଦେବେନି, ଆକୁ କିଏ ଚୋରି କରି ଆଣି ରଖିଛି। ତ ରାଜା ଶୁଣିକି ରାଣୀ ଦୌଡ଼ି ଆସିଲେ ସେପଟୁ ରାଜାର ପ୍ରସାଦକୁ। ଯେଉଁଠି କଥା ହେଉଛି, ରାଜରାଣୀ ଶୁଣି ହସୁଛନ୍ତି ପରସ୍ପରକୁ ଅନେଇ। ତାପରେ କହିଲେ, ଯେଉଁ ରାଜ୍ୟରେ ମୁଁ ଏବେ ଗୋଟେ ବହୁତ ଭଲ ରାଜ୍ୟର ରାଜା, ଯେଉଁ ରାଜ୍ୟରେ ବଡ଼ମାନେ ଉପଦେଶ ଦିଅନ୍ତି ସଚ୍ଚୋଟ ହେବା, ଛୋଟ ପିଲାଙ୍କୁ, ଛୋଟ ପିଲା ପରିଶ୍ରମ କରନ୍ତି, ସେ ରାଜ୍ୟର କେବେ ବି କୌଣସି କ୍ଷତି ହେବ ନାହିଁ। ତ ରାଣୀ ସେଠି ବୁଝିପାରିଲେ ଯେ ପିଲାମାନେ ଯିଏ ପରିଶ୍ରମ କରି ସେ ଜିନିଷକୁ କାଢ଼ିଲେ, ସେମାନଙ୍କ ଭାଗ୍ୟରେ ହିଁ ଏଇ ଜିନିଷ ମିଳିଲା। ଯଦି ଯେଉଁମାନେ କାଢ଼ି ନଥାନ୍ତେ, ତାହେଲେ କେହି ବି ଏଇ ମୁଦ୍ରାକୁ ପାଇପାରି ନଥାନ୍ତେ। ତାହେଲେ ରାଣୀଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେଲା। ଆମେ ଯେମିତି ଯେଉଁ ବିଷୟକୁ ପଢ଼ୁଛେ, ବହୁତ ଥର ଚେଷ୍ଟା କରୁଛେ ପଢ଼ିବାକୁ, ତ ନିହାତି ଭାବରେ ମୋର ସେ ବିଷୟ ହେଉଛି, ଆପଣ ପିଲାମାନେ, ତୁମର ତ ପରୀକ୍ଷା ହେଇଯିବଣି। ପରୀକ୍ଷା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼େ? ନା ପରିଶ୍ରମ କରିବାକୁ ପଡ଼େ। କେଉଁ ପରିଶ୍ରମ? ନା ସଠିକ୍ ଉପାୟରେ ପରିଶ୍ରମ। ଯଦି ସେମାନେ ପଥର ନ କାଢ଼ିକି ଆଉ କିଛି କରିଥାନ୍ତେ, ତାହେଲେ ସେ ପରିଶ୍ରମ କେବେ ମିଳିଥାନ୍ତା କି? ମିଳିନଥାନ୍ତା। ତ ପରୀକ୍ଷା ଆସୁଛି ମାନେ ଆମମାନଙ୍କୁ ପଢ଼ିବାକୁ ପଡ଼ିବ। କଷ୍ଟ ତ ଲାଗିବ, ପାଠ ପଢ଼ିବାଟା ବହୁତ କଷ୍ଟ। କଷ୍ଟ ଲାଗିଲେ ବି ସେ ଯେଉଁ ଖୁସି, ସେ ଯେଉଁ ଆନନ୍ଦ ଅଛି, ପରୀକ୍ଷାରେ ଭଲ ମାର୍କ ରଖିବା, ବାପା ମାନଙ୍କ ଗର୍ବ କରିବା, ଅଞ୍ଚଳର ନାଁ ଗର୍ବ କରିବା, ସତରେ ବେଶ ବହୁତ ବଢ଼ିଆ ଲାଗିବ ସେ ଅନୁଭୂତି। ତମମାନେ ତ ବୁଝିପାରୁନଥିବ ଏବେ, କିନ୍ତୁ ତମମାନଙ୍କ କାମ ହେଲା ଗୁରୁଜନମାନଙ୍କର ଉପଦେଶ ମାନିବ, ଗୁରୁଜନମାନଙ୍କର କଥା ମାନିବ, କେବେ କୁସଙ୍ଗରେ ପଡ଼ିବନି, ଆଉ ସବୁବେଳେ ପରିଶ୍ରମ କରିବ। ପରିଶ୍ରମ ଏମିତି ଗୋଟିଏ ଚାବିକାଠି ନା, ଯେଉଁ ତାଲା ଖୋଲୁନଥାଏ, ପରିଶ୍ରମ ତାକୁ ନିହାତି ଭାବରେ ଖୋଲିଦେବ। କରିବ ନା ମୋ ପିଲାମାନେ? ମୁଁ ଜାଣିଛି ମୋ ଛୋଟ ପିଲାମାନେ ନିହାତି କରିବେ ପରିଶ୍ରମ। ଧନ୍ୟବାଦ। ଆଜିର ଏ ଗଳ୍ପଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି ସବୁ ପିଲାମାନେ ଜଣାଇବେ। ଏମିତି ଯଦି ଭଲ ଲାଗିବ, ମୁଁ ଆହୁରି ବହୁତ ଭଲ ଭଲ ଗପ ତୁମମାନଙ୍କୁ କହିବି। ମୋର ପ୍ରୟାସ, ଏ ଛୋଟ ଛୋଟ ଗପ ମାନେ ଗପ ମାଧ୍ୟମରେ ତୁମମାନଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହଉ, ତୁମମାନେ ପରିବର୍ତ୍ତନ ହୁଅ। ଯଦି ଛୋଟ ପିଲାମାନେ ଛୋଟ ବୟସରେ, କାରଣ ତୁଳସୀ ଦୁଇ ପତ୍ରରୁ ବାସେ, ଯେତେବେଳେ ଛୋଟ ପିଲାମାନେ କିଛି ଭଲ ଜିନିଷ ଶିଖୁଛନ୍ତି, ସେମାନେ ବହୁତ ଜଲ୍ଦି, ବହୁତ ଜଲ୍ଦି, ଯେତେବେଳେ ମାଟିଟା କାଦୁଅ ଥାଏ ନା, ତାକୁ ବହୁତ ଜଲ୍ଦି ଆମେ ସଜାଡ଼ି ଗୋଟିଏ ହାଣ୍ଡି କରିପାରିବା କି ବହୁତ ଗୋଟେ ନୂଆ ଜିନିଷ କିଛି ଉପକରଣ କରିପାରିବା। ତ ମୁଁ ଚାହିଁବି ନିହାତି ଭାବରେ ତୁମମାନେ ପିଲାମାନେ ବହୁତ ଭଲ ମଣିଷ ହୁଅ। ଭଲ ଉପଦେଶ। ଧନ୍ୟବାଦ।